ତିନିଦିନ ପୂର୍ବରୁ ଫୋକସ୍ ପଏଣ୍ଟରେ ଆମେ ଆପଣଙ୍କୁ ଦେଖାଇଥିଲୁ ବାୟୁ ଏବେ କେମିତି ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଏବେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ଏବେ ରାଜଧାନୀବାସୀଙ୍କୁ ବାୟୁ କରୁଛି ବେଦମ। ଦେଶର ହୃଦୟ ଦିଲ୍ଲୀର ବାୟୁମଣ୍ଡଳର ସ୍ଥିତି ଏବେ ଏତେ ଖରାପ ହୋଇଯାଇଛି ଯେ ଆଗାମୀ କିଛି ଦିନ ଭିତରେ ଏଥିରୁ ଆଶ୍ୱସ୍ତି ମିଳୁଥିବା ଦେଖାଯାଉ ନାହିଁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ବି ପ୍ରଦୂଷଣ କମାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ପାଣିପାଗରେ ପରିବର୍ତ୍ତନ ଦିଲ୍ଲୀରେ ବାୟୁର ମାନକୁ କରିଦେଇଛି ବେଦମ। ଏବେ ଦିଲ୍ଲୀର ବାୟୁ ବହୁତ ଖରାପ ଶ୍ରେଣୀରେ ପହଞ୍ଚି ଯାଇଛି। ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି 301 ରେକର୍ଡ କରାଯାଇଛି। ଆନନ୍ଦ ବିହାର, ମୁଣ୍ଡକା, ନରେଲା, ଦ୍ୱାରକା ସେକ୍ଟର 8, ନେହେରୁନଗର ଓ ରୋହିଣୀ ଆଦି ଅଞ୍ଚଳରେ ଏୟାର କ୍ୱାଲିଟି ବହୁତ ଖରାପ ରହିଛି। ଲୋଧି ରୋଡ଼ରେ ରାତି ସମୟରେ ବାୟୁରେ PM10ର ସ୍ତର 244 ରେକର୍ଡ କରାଯାଇଛି। ସ୍ଥାନୀୟ ଭଲଖାଡେରୀ ଅଞ୍ଚଳରେ ପ୍ରବଳ ନିଆଁ ଫଳରେ ଆଖପାଖ ଅଞ୍ଚଳରେ ବିଷାକ୍ତ ଧୂଆଁ ପବନରେ ମିଶିଛି। ରାଜଧାନୀ ଦିଲ୍ଲୀ ଓ NCR ମେ ବଢ଼ତେ ପ୍ରଦୂଷଣ କି ବଜହ ସେ ଲୋକଙ୍କୁ ସାଂସ ଲେନେ ମେ ଅବ ଦିକ୍କତେ ଆ ରହୀ ହୈ ଔର କଇ ତରହ କି ଜୋ ବିମାରିଆ ଜୋ ହୈ ଉସମେ ଇଜାଫା ଦେଖନେ କୋ ମିଲ ରହା ହୈ ଔର ଇସି ମାମଲେ କୋ ଧ୍ୟାନ ମେ ରଖତେ ହୁଏ କଲ ରାହୁଲ ଗାନ୍ଧୀ ନେ ଭି ଏକ ଟ୍ୱିଟ କିଆ ଥା ଔର ଫେସବୁକ ପେ ଇସ ମାମଲେ କି ଜାନକାରୀ ଦି ହୈ। ଇସ ୱକ୍ତ ମେ ମୈଁ ଲୋଧି ରୋଡ଼ ମେ ହୁଁ। ଲୋଧି ରୋଡ଼ ମେ କିସ ତରହ ସେ जो आंकड़े जो है आंकड़े देख सकते हैं कि बढ़ते प्रदूषण के जो आंकड़े हैं किस तरह से हैं और किस तरह से लगातार इसमें इजाफा हो रहा है। तो ये जो आंकड़े हैं आप उस साफ तौर पे इस मौसम विभाग के दफ्तर के बाहर लगे इस बोर्ड पे देख सकते हैं। एबे अपन को कहछु बाई को केमिति विभिन्न स्तर रे बंटा जाय छि। 0 रु 50 भितरे भलो, 50 रु 100 भितरे संतोषजनक, 101 रु 200 भितरे मध्यम श्रेणी, 201 रु 300 मध्यरे खराब, 301 ରୁ 400 ମଧ୍ୟରେ ଖୁବ୍ ଖରାପ, 401 ରୁ 500 ଭିତରେ ଗମ୍ଭୀର ବୋଲି ଧରାଯାଏ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ଚିନ୍ତା ପ୍ରକଟ କରିଛନ୍ତି। ରାହୁଲ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା। ଏହା ଆମ ସମସ୍ତଙ୍କ ଦାୟିତ୍ୱ ଯେ ଆମେ ନିଜ ଆଖପାଖର ପ୍ରଦୂଷଣକୁ କମ୍ କରିବାକୁ ଯଥାସମ୍ଭବ ପଦକ୍ଷେପ ନେବା। ଦେଶବାସୀଙ୍କ ସହଯୋଗ ବିନା କୌଣସି ସରକାର ବାୟୁ ପ୍ରଦୂଷଣରୁ ମୁକ୍ତି ଦେଇପାରିବେ ନାହିଁ। ରାହୁଲ ପଞ୍ଜାବର କୃଷକ ଗୁରବଚନ ସିଂଙ୍କର ବାୟୁ ପ୍ରଦୂଷଣ ରୋକିବାକୁ ଅଭିଯାନ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି ଆଉ ସେଥିରୁ ପ୍ରେରଣା ନେବାକୁ କହିଛନ୍ତି। ଦିଲ୍ଲୀ ସରକାର ନିଜର ଅଫିସରମାନଙ୍କୁ ଖରାପ ଓ ବହୁତ ଖରାପ ବାୟୁ ଥିବା ସ୍ଥାନଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ଆଗାମୀ ଦିନରେ ବି ବାୟୁର ଗୁଣବତ୍ତାରେ ସୁଧାର ଆସିବାର ଆଶା କମ୍ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।